ସ୍କୁଲ ବସ୍ ଗାଇଡ଼ଲାଇନ୍ ସ୍କୁଲ ବସ୍ ଏବଂ ଭ୍ୟାନ୍ର ଆଗରେ ଏବଂ ପଛରେ ସ୍କୁଲ ବସ୍ ବୋଲି ଲେଖାଯିବ। ଗାଡ଼ି ଭଡ଼ାରେ ଆସିଥିଲେ ଅନ୍ ସ୍କୁଲ ଡ୍ୟୁଟି ଲେଖିବାକୁ ବାଧ୍ୟ। ଗାଡ଼ିରେ ଫାଷ୍ଟ ଏଡ୍ ବକ୍ସ ରହିବା ଜରୁରୀ। ଝରକାରେ ଭୂ ସମାନ୍ତର ଗ୍ରିଲ୍ ଲାଗିଥିବା ଜରୁରୀ। ଗାଡ଼ି ଡ୍ରାଇଭର ସ୍ପିଡ୍ 50 କିଲୋମିଟର ଭିତରେ ରଖିବାକୁ ନିର୍ଦ୍ଦେଶ। ବସ୍ରେ ସ୍କୁଲର ନାମ ଏବଂ ଟେଲିଫୋନ୍ ନମ୍ବର ନିଶ୍ଚିତ ଭାବେ ଲେଖା ରହିବ। ସ୍କୁଲ ବସ୍ର ଡୋର୍ରେ ସୁବିଧାରେ ଖୋଲୁଥିବା ଲକ୍ ଲାଗିଥିବ। ଡ୍ରାଇଭରଙ୍କ ଲାଇସେନ୍ସ ଥିବ। ଅତି କମ୍ରେ 5 ବର୍ଷର ଅଭିଜ୍ଞତା ରହିବା ଜରୁରୀ। ପ୍ରତି ବସ୍ରେ ଅତି କମ୍ରେ ଜଣେ କଣ୍ଡକ୍ଟର ରହିବ। ବ୍ୟାଗ୍ ରଖିବା ପାଇଁ ସିଟ୍ ମଝିରେ ସ୍ପେସ୍ ରହିବା ଦରକାର। ସବୁ ଗାଡ଼ିର ବାର୍ଷିକ ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର। ଡ୍ରାଇଭର ଏବଂ କଣ୍ଡକ୍ଟର ୟୁନିଫର୍ମ ପରିଧାନ କରିବା ଜରୁରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।